ଜଗନ୍ନାଥ ନଥିଲେ। ନଥିଲେ ଆମେ ଡରିଥାନ୍ତେ। ଆମ ପାଖରେ ତ ଆମ ଜଗନ୍ନାଥ ଅଛନ୍ତି, ଆମେ କାହିଁ ଡରିବା? ହେଲା, ଆଉ ଡରିବାନି। ନା। ମତେ ଟିକେ ଗେଲ କରିଦେ। କି ଯେଉଁ ଜିନିଷକୁ ତୁମେ ଅଧିକ ଭଲ ପାଅ, ସେ ଜିନିଷ ତୁମ ଜୀବନକୁ ବାରମ୍ବାର ଆଟ୍ରାକ୍ଟ କରେ। ଆଉ ମୋ ପାଇଁ ସେ ଭଲ ପାଇବାଟା ହେଉଛି ନେଚର। ଏଇ ଜାଗାକୁ ଥରେ ନୁହଁ, ଏଇଟାକୁ ଲଗେଇ ଦୁଇଥର ହେଇଗଲା ମୋ ଏ ଜାଗାକୁ ଆସିବାର। ଯେହେତୁ ସେଦିନ ସାବିତ୍ରୀ ବ୍ରତ ଥିଲା, ତ ଆମକୁ ବହୁତ ଜଲ୍ଦି ବାହାରିବାର ଥିଲା। ବାକି ମୋ ପାଇଁ ଲେଟ୍ ହେଇଯାଇଥିଲା। ମୁଁ ଉଠିବାରେ ବହୁତ ଲେଟ୍ କରେ, ତ ସେଥିପାଇଁ ସେମାନେ ପୂଜା ସାରିକି, ଦେଇ ଆଉ ମାଉସୀ, ତ ଆମକୁ ଲେଟ୍ ହେଇଗଲା। ତ ଆମେ ବାଙ୍ଗାଲୋର ମହୀଶୂର, ମହୀଶୂରରୁ ବନ୍ଦିପୁର ନ୍ୟାସନାଲ୍ ପାର୍କ ଦେଇ ଯାଇଥିଲୁ। ଆମକୁ ଟୋଟାଲ୍ 260 କିଲୋମିଟର ପଡ଼ିଯାଇଥିଲା ବନ୍ଦିପୁର ଯାଏଁ, ଯୋଉଟାକି ଇଣ୍ଡିଆର one of the most famous wildlife reserve ଅଛି। ବାକି ୟାର ଲାର୍ଜର ପାର୍ଟ ନୀଲଗିରି ବାୟୋସ୍ଫିୟର ରିଜର୍ଭ। 100 ଅଧିକ ବାର୍ଡ ସ୍ପେସିସ୍ ଦେଖାଯାଏ। ବେଙ୍ଗଲ tigers, Asian elephant, deer, peacock, ବହୁତ ସାରା ସ୍ପେସିସ୍ ଦେଖାଯାଏ। ତ ଦିନରେ ତୁମକୁ ଟାଇଗର ଦେଖିବାର ଚାନ୍ସ ମିଳିବ। କ୍ରସ୍ କରି ଆସି ମୁଦୁମଲାଇରେ ପହଞ୍ଚିଗଲୁ। ତ ମୁଦୁମଲାଇରୁ ଉଟି ବହୁତ ଟାଇମ୍ ଲାଗେ। ସେଦିନ ଆମେ ପହଞ୍ଚୁ ପହଞ୍ଚୁ 5ଟା ହେଇଯାଇଥିଲା। ଆମେ ଉଟି ଗଲୁ ନାହିଁ। ତ ମୁଦୁମଲାଇ ଫରେଷ୍ଟ ଭିତରେ ଗୋଟେ ଷ୍ଟେ ଥିଲା ରୋଡ ସାଇଡ଼୍ରେ। ଆମେ ସେ ଷ୍ଟେରେ ହିଁ, ହୋମ୍ ଷ୍ଟେରେ ହିଁ ରହିଯାଇଥିଲୁ। ବହୁତ ସ୍ପେସିୟସ୍ ଥିଲା, ବହୁତ ସୁନ୍ଦର ଥିଲା। ଯେମିତି ଆମକୁ ଜଙ୍ଗଲ ଭିତରେ ରହିଲା ଭଳିଆ ଲାଗୁଥିଲା। ଚଢ଼େଇମାନଙ୍କ ସାଉଣ୍ଡ, ଅନ୍ୟାନ୍ୟ ଜୀବଜନ୍ତୁଙ୍କ ସାଉଣ୍ଡ ବହୁତ ଭଲ ଲାଗୁଥିଲା। ଭାଇଙ୍କର ଆଉ ମୋର ବାହାରିଲୁ ସେ ଏରିଆ ଏକ୍ସପ୍ଲୋର କରିବାରେ, କେଉଁଠି କ'ଣ ଚା, ଭଲ ଚା ମିଳୁଥିବ। ଭାଇ ଆମର ଚା ପିଇବା ପାଇଁ ପାଗଳ। ତ ବାକି ରାସ୍ତାରେ ବୁଲି ବୁଲି କେଉଁଠି ବି ପାଇଲୁନି। ସବୁଆଡ଼େ ଜଙ୍ଗଲ। ଗୋଟେ ଚର୍ଚ୍ଚ ହିଁ ଥିଲା ସେ ପାଖରେ ଆଉ ଗୋଟେ ସୁପର ମାର୍କେଟ ଥିଲା। ତ ସୁପର ମାର୍କେଟରେ ଯାହା ଆମ ଏସେନ୍ସିଆଲ ଜିନିଷ କିଣିଦେଇ ଆମେ ପୁଣି ପଳେଇ ଆସିଥିଲୁ। ଆଉ ଆସୁ ଆସୁ ଏ ମହାରାଣୀ ଚିଙ୍କୁ କାନ୍ଦିକି ଦରକାର? ତାଙ୍କ ଅବସ୍ଥା କ'ଣ କରିଛନ୍ତି। ଏମିତି ତ କାନ୍ଦିକି ହେଇଛୁ ମାମା, ଏମିତି କାନ୍ଦିକି ହେଇଛୁ। ନା ଲୋ, କାନ୍ଦେନା, ଆଉ କାନ୍ଦେନା, ଆଉ କାନ୍ଦେନା। ମୁଁ ଆସିଗଲି ପା। ତୁ ମତେ ଖୋଜୁଥିଲୁ ମାମା? ବନ୍ ଆସିଛି, ବନ୍। ଚାହା ଆଉ ବନ୍ ଖାଇବା ହେଲା। ମାମା, ଖୋଜୁଥିଲୁ? ଚାହା ଆଉ ବନ୍। ଖୋଜୁଥିଲୁ? ନୋ ବନ୍। ମିକ୍ସଚର। ମିକ୍ସଚର। ଆଉ କ'ଣ ଦରକାର? ଚିଙ୍କୁ, ଚିଙ୍କୁ ଦରକାର। ଆ ମାମା, ଦେଖ, ଆମେ ଆଜି ଏଇ ପ୍ରପର୍ଟି ରହିଗଲୁ। ତ ଏଇଟା ମୁଦୁମଲାଇ ପାଖରେ। ଆମେ ଆଜି ଉଠି ଯାଇପାରିଲୁନି। ଆସୁ ଆସୁ ଏତେ ଲେଟ୍ ହେଇଗଲା ଯେ ଆମକୁ ବହୁତ ଯିବା ପାଇଁ ଏତେ ବାଟ ପଡ଼ିଗଲା। ତ ଯାଇଥିଲେ ଉଟି ଆହୁରି 2 ଘଣ୍ଟା ଲାଗିଥାନ୍ତା। ସେଥିପାଇଁ ଆମେ ଏଇଠି ରହିଗଲୁ। କାଲି ସକାଳେ ଉଠି ପଳେଇବା, ହେଲା ମାମା? ତ ଏଇଟା ହେଲା ମୁଦୁମଲାଇ ହଲିଡେ ଭିଲେଜ ରିସୋର୍ଟ। ଏମିତି ପୁରା ଡେନ୍ସ ଫରେଷ୍ଟ ଭିତରେ ଏଗୁଡ଼ା ସବୁ ହେଇଛି। ରାତିରେ ଏମିତି ସାଉଣ୍ଡ ହେଉଛି, ଯେମିତି ଲାଗୁଛି ପୁରା ଫରେଷ୍ଟ ଭିତରେ ରହିଲା ଭଳିଆ। ଭୂତ ଆସିବ। ଭୂତ ଆସିବ? ଭୂତ କାହିଁ ଆସିବ? ଆସିବ ଆଉ। ନାଇଁ, ଆମ ପାଖରେ ଆମ ଜଗନ୍ନାଥ ଅଛନ୍ତି, ହନୁମାନ ଅଛନ୍ତି। ଆଉ କାହିଁ ଭୂତ ଆସିବ? ଜଗନ୍ନାଥ ନଥିଲେ। ନଥିଲେ ଆମେ ଡରିଥାନ୍ତେ। ଆମ ପାଖରେ ତ ଆମ ଜଗନ୍ନାଥ ଅଛନ୍ତି, ଆମେ କାହିଁ ଡରିବା? ହେଲା, ଆଉ ଡରିବାନି। ନା। ମତେ ଟିକେ ଗେଲ କରିଦେ। ତୁ କାଇଁ ମତେ ଏତେ ଖୋଜୁଥିଲୁ? ଖୋଜୁଥିଲି। ମତେ ଖୋଜୁଥିଲୁ, କାନ୍ଦୁଥିଲୁ। ଅଥେଣ୍ଟିକ ନୀଲଗିରି ଟି ଭିଲେଜ ଷ୍ଟେରେ ରହି କେମିତି ଲାଗିଲା? ଅତି ଚମତ୍କାର ଲାଗିଲା। ଚମତ୍କାର। ଜଙ୍ଗଲ ଭିତରେ ପୋକ ଆମେ ସେଦିନ ରାତିରେ ସେ ରିସୋର୍ଟରେ ରହିଯାଇଥିଲୁ। ତାପରଦିନ ସକାଳେ ଆମକୁ ଉଟି, ଉଟିରୁ 90 କିଲୋମିଟର କୋଟାଗିରି ଯିବାର ଥିଲା, ଯେଉଁଟା ହିଁ ଆମର ଡେଷ୍ଟିନେସନ୍ ଥିଲା। ବଟ୍ ଆମକୁ ରେଷ୍ଟ ବି ନେବାର ଥିଲା। ତ ଆମେ ରଖୁଛୁ। Bye, good night.